सरन्ति बाट ମୋ ପାଦ ଚଲା ବାଟ ତତେ ମୁଁ ଟପି ପାରି ନ ଯାଏ ତୁ ନଦୀର ସେ କୂଳ ମୁଁ ନଦୀର ଏ କୂଳ ଦୁଇ କୂଳର ମିଳନ ନାହିଁ ତ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ ହାତ ମୋର ନେଲିରେ ଫେରେ तो बिना ମୋ ନାହିଁ तो बिना ମୋ ନାହିଁ तो ଖରା ମୋ ଛାଏ तो बिना